ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ବିବାଦ। ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିବା ଭଳି ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଖୁଣ୍ଟୁଣି ରାଧାନାଥ ବିଦ୍ୟାପୀଠରେ। ନିଜକୁ ପରିଚାଳନା କମିଟିର ସଦସ୍ୟ କହୁଥିବା ଦୁଇଜଣ ନିଶାଗ୍ରସ୍ତ ଯୁବକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ ଧକ୍କା ମାରି ଗେଟ୍ ବାହାରକୁ ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। କାଲି ଆମେ କ୍ଲାସ୍ କରୁଛୁ, କ୍ଲାସ୍ରେ ଅଧାରୁ 7-8 ଜଣ ଲୋକ ଆସିଲେ, ଯିଏ ନଖିଆ ସିଏ କହିଛି ଅଫିସ୍ ରୁମ୍ରେ ସାର୍ଙ୍କ ରୁମ୍ରେ ପଶିକି ତାଙ୍କୁ କ'ଣ ସୁଧାଦି କ'ଣ, ପୁଣି ସିଏ ଆସିକି ଆମ ସାର୍ଙ୍କୁ ତଣ୍ଟିଆ ମାଇଲେ ଯାଏ ପୁଣି କାଲର ଧରା କରି ବିଡ଼ାବିଡ଼ି କଲେ, ଇଆଡ଼େ ନେଇଗଲେ, ଯେଉଁଟା କଲେ କି ଆମକୁ ବହୁତ ବାଧିଲା, ଆମକୁ ଯେଉଁଟା କରିଛନ୍ତି ଆମକୁ ଅନ୍ୟାୟ ଲାଗିଲା। ଆମେ ଚାହୁଁଛୁ କି ଯେ ଆମେ ନ୍ୟାୟ ପାଉ, ଆମ ସାର୍ଙ୍କ ପାଇଁ ଆମେ ନ୍ୟାୟ ପାଉ। ଚୋର ହିସାବରେ ସାର୍ ଆଜି ତାଙ୍କୁ ହେଇଛି, କାଲି ଆମକୁ ହବ। ଆମେ ଟୋଟାଲି ସୁରକ୍ଷିତ, ଡର ଲାଗୁନି ଏଠି କାମ କରିବା, ବହୁତ ଡର ଲାଗୁଛି। ଆଉ ନ୍ୟାୟ ଦରକାର, ଆଉ ସ୍କୁଲ ମାନଙ୍କୁ ଏମିତି ମାନେ ଦରକାର, କିଛି ସୁରକ୍ଷା ଦରକାର। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଏମିତି ଭାଷା କହିଲେ ଆପଣ ବି ଯଦି ଥାନ୍ତି ରେକର୍ଡିଂ କରିଥାନ୍ତି ଆପଣ ବି ଶୁଣିଥାନ୍ତି। ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ପଣ୍ଡା କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବା ବେଳେ ଘଟଣା ସମ୍ପର୍କରେ ଖୁଣ୍ଟୁଣି ଥାନାରେ ଏତଲା ଦେଇଛନ୍ତି। ବିଭାଗୀୟ ସ୍ତରରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ସାମଲ କହିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ନିଜ ଜୀବନ ପ୍ରତି ବିପଦ ରହିଥିବା ଅନୁଭବ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛୁଟିରେ ରହିବା ପାଇଁ ଆବେଦନ କରିଛନ୍ତି। ସେ ଦୁଇ ଜଣ ମଦ ଖାଇକି ଆସିକି ସ୍କୁଲ ଭିତରେ ପଶି ସେ କୌଣସି କଥା ଶୁଣିବା ଅବସ୍ଥାରେ ନଥିଲେ। ଦୁଇ ଜଣ ଅଥରିଟି ମୋର ଅଫିସର ଥିଲେ, ହାୟର ଅଫିସର ଦୁଇ ଜଣ ଥିଲେ, ସେମାନେ ବି ବସିଥିଲେ ହିସାବ କରୁଥିଲେ। ସେ ଆସି କିଛି କଥା ନାହିଁ ମୋତେ ଘୋଷାଡ଼ିକି ନେଇକି ଗେଟ୍ ବାହାରକୁ ବାହାର କରି ବସ୍ରେ ଉଠିଛି ପଳା ଚଉଦ୍ୱାର ପଳା ଗୋଟେ ପଥର ମଧ୍ୟ ଉଠାଇଦେଲା ଛେଚିକି ମାରିଦେବା ପାଇଁ କହିଲା। କାଲିଠୁ ଯଦି ମୁଁ ଦେଖିବି ତ ସ୍କୁଲ ଏରିଆ କ୍ୟାମ୍ପସ୍ରେ ତାହେଲେ ତୋର ସେଦିନ ଲାଷ୍ଟ ଦିନ ହେବ, ଆଉ ତା ଦେହରେ କିଛି ମୁଁ ଶୁଣିବିନି ସେଗୁଡ଼ା। ତେଣୁ ମୁଁ ବର୍ତ୍ତମାନ ଡରିକି ଆଉ ସ୍କୁଲ ଯିବିନି, ଡିଏମ୍କୁ ଏ ଲେଭେଲ୍ରେ ମୁଁ ଜଣାଇ ଦେଇଛି ଛୁଟିରେ ରହିବା ପାଇଁ। ଜାତୀୟ ରାଜପଥ ପାର୍ଶ୍ୱରେ ଖୁଣ୍ଟୁଣି ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।